ସବୁବେଳେ ଚଳଚଞ୍ଚଳ, ମୋ ଦେହ ଭିତର ସ୍ନାୟବିକ ଯନ୍ତ୍ରଣାକୁ ଜେଜେ ବୁଝିପାରୁନଥିଲେ। ଯନ୍ତ୍ରଣା ମୋତେ ଜୋରରେ ଚିଲେଇବାକୁ ବାଧ୍ୟ କରେ। ଜୀବନର ପ୍ରଥମ ଝଲକ ହେଲା ପିଉ ସହିତ ମୋର ଦେଖା। ପ୍ରକୃତି ଯେତିକି ସୁନ୍ଦର, ପିଉ ବି ସେତିକି ସୁନ୍ଦର। ମୋ ସାଥିରେ ଛାଇ ଭଳି ଅଛ, ମୁଁ ପ୍ରତିଟି ଲୋନ୍ଲି ଟାଇମ୍ରେ ତମର ପ୍ରେଜେନ୍ସ ଫିଲ୍ କରେ। ସୋ ଫ୍ରଷ୍ଟ୍ରେସନ୍, ନାଉ ଆଇ ଫିଲ୍ ଦିସ୍ ଜବ୍। ଏବେ ତ ମୋ ଫ୍ରେଣ୍ଡ ୱାନ୍ ଅଫ୍ ଦ ମୋଷ୍ଟ କମ୍ପ୍ଲିଟ୍ ମ୍ୟାନ୍।